ଆଜ୍ଞା ଏବେ ଆଗକୁ କ'ଣ ଜାଣିଛନ୍ତି, ମକର ମେଳା ଆସୁଛି, ବିଦ୍ୟାରଣ ମୋର ପିଲାଳ କଥା ମନେ ପଡ଼ିଯାଉଛି ବା। ଏ କି ଦିନ ଥିଲା, ସିଏ ଉପରେ ପୁରା ଛାତ ଉପରେ ଯାଇ ଗୁଡ଼ି ଉଡ଼େଇ ଉଡ଼େଇ ମାଞ୍ଜା ପକେଇ ପକେଇ, ସେ ଯେଉଁ ମଜା ତା ଦେହରେ ସୋନେ ପେ ସୁହାଗା କ'ଣ ଥିଲା କହିଲେ। ଆମ ଗାଁ ଆଡ଼େ ମାତ୍ର ଯିବେ, ଏତେ ମକର ପାଣ୍ଡୁ ମେଳା ହେଉଥିଲା, ପୁରା ଖୁସି ନାଗିବ ବା। ଆଉ ସବୁଠୁ ଖୁସି ଥିବ ମକର ମେଳା ଯାକ ଯେତେ ବୁଲିବ, କେତେ ଗେମ୍ ଗେମ୍ ବୋଲି କ'ଣ କିତି କିତି ନା କ'ଣ ନାଇଁ ବା। କେଉଁଠି ବନ୍ଧୁକ ଫୁଟେଇବାର, କେଉଁଠି ସେ ରିଙ୍ଗ ପକେଇବାର, ରିଙ୍ଗ ପକେଇବାର ହେତୁ ପଡ଼ିଲା ବା। ଗୋଟେ ଜାଗାରେ ଦେଖିଥିଲି ଯେ ସେ ଚାରି ପାଞ୍ଚଟା ଜିନିଷ ରଖିକି 10 ଟଙ୍କିଆ 50 ଟଙ୍କିଆ ଟାଇଗର ବିସ୍କୁଟ ରଖିକି ରିଙ୍ଗ ପକାନ୍ତି, ଏଠି କିନ୍ତୁ ଅନଗା ଜିନିଷ କ'ଣ ରଖିଛନ୍ତି, ହେଲେ ରିଙ୍ଗ କିଏ ପକାଉଛି ମୁଁ ଜାଣିପାରୁନି, ଦେଖୁନାହାନ୍ତି। ଆଉ ଟିକେ କ୍ଲୋଜ୍ କରି ଦେଖନ୍ତୁ, ଏଗୁଡ଼ା ତ ଜିନିଷ ମୁଁ କିଛି ଅଧା ବୁଝିପାରୁଛି, ଅଧା ବୁଝିପାରୁନି, ଅଧା ଫିପି ଫିପି ଦେଖାଯାଉଛି। ଏ ଯେଉଁ 3 ଜଣ ବୋହିଛନ୍ତି, ଆଙ୍କ ଉପରେ କ'ଣ ରିଙ୍ଗ କିଏ ପକେଇ ଦେଇଛି? ହଁ, ପଛରେ ଯେଉଁ ମାମୁଁ ମାଇଁ ଛିଡ଼ା ହେଇନାହାନ୍ତି? ଆରେ ନା ମା, ଯେ ପୋଲିସ ଆଜ୍ଞା, ପୋଲିସ ମ୍ୟାଡ଼ାମ, ତାଙ୍କେ ରିଙ୍ଗ ପକେଇ ଦେଇଛନ୍ତି, ଆଉ ଏବେ ଝିକେଇକି ଥାନାରେ ପୁରେଇ ଦେବେ, ହେଲେ କ'ଣ ହବ? ଆଇ ଡୋଣ୍ଟ କେୟାର, ମୁଁ ନବା ତାଙ୍କେ ଥାନା ହାଜତରେ ପଶିକି ଯେଉଁ ମୁହଁରେ କଥାବାର୍ତ୍ତା କରୁଛନ୍ତି, ଠିକ କଥା ଯିଏ ମାତ୍ର ନେଖିଥିଲା, ଚୋର ମୁହଁ ଟାଣ। ମୁଁ ବିଜେଡି ଦଳ ଜିଲ୍ଲା ପରିଷଦ ଭୁବନ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଘଟଣା ଆଜ୍ଞା, ଏଥିରୁ ଆମେ ନିର୍ଦ୍ଦୋଷ, ଆମେ ରାତି ଶୋଇଥିଲୁ, ତେବେ ଆମକୁ ଖାଲି ଗୋଟେ ରାଜନୈତିକ ହିଁ ଫସା ଯାଇଛି। କିଏ ଫସେଇଛି? ଏଠି ଫସେଇଛନ୍ତି ସାର୍, ଆମକୁ ଜାଣିଲୁ, କିନ୍ତୁ ଆଗକୁ ଟିକେ ଶୁଣିବାକୁ ପାଇଥିଲୁ, ଯୁଗଳା ମୋହନ ସାହୁ ଆମର ଶତ୍ରୁତା କହୁଥିଲେ, ମାନେ ସାନ ଭାଷା କେବେ ପୋଲିସ କହୁଥିଲା, ସେ ପୋଲିସ କେସକୁ ଆମକୁ ଫସିକି ମାନେ ଫସିବାକୁ ଚେଷ୍ଟା କରୁଛନ୍ତି। ମୋର ଟିକେ ଲୋକ ପ୍ରିୟତା ଭଲ ଅଛି ବି, ଲୋକଙ୍କ ସହିତ ବିଜେଡ଼ି ଟିକେ ଭଲ ସମ୍ପର୍କ ଏଠି ଅଛି ମୋର, ତେଣୁ ମୋତେ ଫସିବା ପାଇଁ ରାଜନୀତିକ ନଷ୍ଟ କରିବା ପାଇଁ ସେମାନେ ଗୋଟେ ଚକ୍ରମଣ କରୁଛନ୍ତି। ଆପଣ ପ୍ରବଳ ଲୋକ ସମ୍ପର୍କ, ମାମୁଁ ସାଙ୍ଗେ ଟିକେ ଗୁଲୁଗୁଲି କରିଦେଲେନି, ସେତିକ ନେଇ ପଳେଇଥାନ୍ତେ ଭାଇ। ଲୋକ ସମ୍ପର୍କ ଠିକ ଅଛି, ଲୋକ ସମ୍ପର୍କ ରହିବ, ଯିଏ ପିଇନି ମଦ ତା ବଂଶ ସାରା ଗଧ, ଆପଣ ଏଇ ବାର୍ତ୍ତା ଦେଇଥିବେ। ଏଇ ଯେଉଁ ସବୁ ମଦ ଫଦ ରଖିକି ଯେ ଓଷ ବେପାର କରୁଛନ୍ତି, ଆଉ ଯେତେ ଯାକ ମଦୁଆ ପରା ଆପଣଙ୍କର ସାଙ୍ଗ ଥିବେ, ମୋତେ ଗୋଟେ କଥାଟେ ମାତ୍ର କୁହନ୍ତୁ, ଆପଣ ଇଲେକ୍ସନ୍ ଲଢ଼ିବା ପୂର୍ବରୁ ମାତ୍ର ଏ କାଣ୍ଡ କାରଖାନା କରୁଥିଲେ, ନା ଇଲେକ୍ସନ୍ ଜିତି ସାରିଲା ପରେ ଏ ବିସ୍ତାର କରିକି ବିକୁଛନ୍ତି? ମୁଁ ବିଜେଡି ଦଳ ଜିଲ୍ଲା ପରିଷଦ ଭୁବନ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମୋର ଟିକେ ଲୋକପ୍ରିୟତା ଭଲ ଅଛି ବି, ଲୋକଙ୍କ ସହିତ ବିଜେଡ଼ି ଟିକେ ଭଲ ସମ୍ପର୍କ ଏଠି ଅଛି ମୋର, ତେଣୁ ମୋତେ ଫସିବା ପାଇଁ ରାଜନୀତିକ ନଷ୍ଟ କରିବା ପାଇଁ ସେମାନେ ଗୋଟେ ଚକ୍ରମଣ କରୁଛନ୍ତି। ନା ନା, ମୁଁ ପୁରା ବୋଧେ ଭାବୁଛି ପୁରା 8% ସିଓର, ମାତ୍ର ଆପଣ ଏଇ ଇଲେକ୍ସନ୍ ଜିତିଲା ପରେ କାଣ୍ଡ କାରଖାନା କରୁଥିବେ, କ'ଣ ପାଇଁ କହିଲେ? ଆପଣ ଏବେ ତାପରେ ହେଇଯାଇଥିବେ ପଣ୍ଡିତ ପୁଅ, ଆଉ ପଣ୍ଡିତ ପୁଅ ସମୟରେ ଆପଣ ମର୍ଡର କଲେ କିଛି ଟେନସନ୍ ନାହିଁ, ପୁରା ଇଲେ। ଯେଉଁମାନେ ଶାସକ ଦଳରେ ଅଛନ୍ତି ତାଙ୍କେ କିଛି ବି କରିବେ, ତାଙ୍କର କିଛି ହବନି, ହେଲେ ଏଠି ବୋଧେ କେଉଁଠୁ ପାନରୁ ଚୂନ ଖସିଗଲା ଭାଇ, ତିସି ଭଲ କି ଦେଲନି କି? ଏବେ ମାମୁଁ ଘରେ ଚକି ପିସିଂ ପିସିଂ, ନା ସିଏ କାଲି ସେତିକି ନୁହେଁ, ତାଙ୍କ ସହିତ ଆଉ ଜଣେ ବି ଅଛନ୍ତି, ଇଏ ହେଉଛନ୍ତି କିଏ କହିଲେ ଶାସକ ଦଳର, ଆଉ ଜଣେ କିଏ କହିଲେ ପ୍ରଶାସନ ଦଳର, ମାନେ ଆଉ ଜଣେ କନେଷ୍ଟବଳ ବି ଭାଇଙ୍କ ସାଙ୍ଗରେ ଅଛନ୍ତି, ମାଲକି ନାଜ କଥା। ଆଜ୍ଞା, ଆଙ୍କେ ହେଉଛନ୍ତି ଢେଙ୍କାନାଳର 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁବାସ ଚନ୍ଦ୍ର ମାଝି। ମୁଁ ବିଜେଡି ଦଳ ଜିଲ୍ଲା ପରିଷଦ ଭୁବନ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମୋର ଟିକେ ଲୋକପ୍ରିୟତା ଭଲ ଅଛି ବି, ଲୋକଙ୍କ ସହିତ ବିଜେଡି ଟିକେ ଭଲ ସମ୍ପର୍କ ଏଠି ଅଛି ମୋର, ତେଣୁ ମୋତେ ଫସିବା ପାଇଁ ରାଜନୀତି ନଷ୍ଟ କରିବା ପାଇଁ ସେମାନେ ଗୋଟେ ଚକ୍ରମଣ କରୁଛନ୍ତି। ମହାରାଣ, ତାଙ୍କୁ ଫସେଇ ଦେଇଛ ତୁମମାନେ, କେମିତି କେମିତି କରିପାରିଲ? ତାଙ୍କେ ଯଦି ଉଷ ବିକୁଥିଲେ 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 ଆଜି ପର୍ଯ୍ୟନ୍ତ ସହିଥିଲେ, ଏବେ ବି ଟିକେ ସହି ଯାଇଥାନ୍ତ। କ'ଣ ଆପଣଙ୍କୁ ଦେଲେନି କି? ହଉ, ଦେଲେନି ନେଲେନି, ତମ ଭିତର କଥା, ଆମର କ'ଣ ଯାଇଛି, ଧରା ପଡ଼ିଛ, ଭଲ କଥା। କିନ୍ତୁ ମୁଁ ଏଠି ବୁଝିପାରୁନି, ଇଏ ଯେତିକି ସେ ଯେଉଁ ଗିରିନ୍ ଗିରିନ୍ ବ୍ୟାରେଲ ଥୁଆ ହେଇଛି, ଆଉ ଯେତିକି ଠିପି ଥୁଆ ହେଇଛି, ଆଉ ଗୋଟେ ଇଣ୍ଟରେଷ୍ଟିଂ, ଇଏ ମଦ ବନେଇବା ମେସିନ୍, ମୁଁ ଆଗରୁ କୁଲ୍ଫି ବନେଇବାର ମେସିନ୍ ଦେଖିଥିଲି, ଇଏ ମଦ ବନେଇବାର ବି ମେସିନ୍ ରଖିଛନ୍ତି, ମଦ ତାଦେହରେ ବନେଇ ସେଥିରେ ଷ୍ଟାମ୍ପ ବାଡ଼ାଉଛନ୍ତି, ଦେଖୁନାହାନ୍ତି। ମୁଁ ବିଜେଡି ଦଳ ଜିଲ୍ଲା ପରିଷଦ ଭୁବନ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମୋର ଟିକେ ଲୋକପ୍ରିୟତା ଭଲ ଅଛି ବି, ଲୋକଙ୍କ ସହିତ ବିଜେଡି ଟିକେ ଭଲ ସମ୍ପର୍କ ଏଠି ଅଛି ମୋର, ତେଣୁ ମୋତେ ଫସିବା ପାଇଁ ରାଜନୀତି ନଷ୍ଟ କରିବା ପାଇଁ ସେମାନେ ଗୋଟେ ଚକ୍ରମଣ କରୁଛନ୍ତି। ବାବା, ଏ କାରୁକାର୍ଯ୍ୟ ବି ଆଙ୍କେ ଜଣା ଭାଇ, ଯେଉଁମାନେ ମଦ ପିଉଛ ଦେଖି ଚାହିଁ ପିଉଥାରେ ଭାଇ, ବିଶ୍ୱାସ କର, ଟଙ୍କା ଦେଇ ପରଲୋକ ହେଇଯିବ, କେହି ପିଠିରେ ପଡ଼ିବେନି। ଇଏ ଯେଉଁ ରେଟ୍ରେ ଏଠି କ'ଣ କ'ଣ ତା ଦେହରେ ଡେଟ୍ରେ ଥିବ କି ନାହିଁ, ତାଙ୍କେ ଠିକ୍ସେ ସେଇଟା ମାନେ ପଏଜନ୍ ନୁହଁ କି ନାହିଁ କିଏ ଜାଣିନାହାନ୍ତି, ତାଙ୍କେ ବାଡ଼େଇ ଦେଉଛନ୍ତି ସିଲ୍, ତମେ ନେଇକି ଟେକି ଦେଉଛ, ତାଙ୍କେରେ କିଛି ହେବନି, ସେ ଶାସକ ଦଳର ଲୋକ, ଏବେ ଧରା ପଡ଼ିଲେ ତାଙ୍କେ ଦରକାର ପଡ଼ିଲେ ବେଲ୍ ବି ହେଇଯିବ, ଆଉ ସେ ଯେଉଁ ପୋଲିସ ଆଜ୍ଞା ଅଛନ୍ତି ତାଙ୍କୁ ତ ପୁରା ସହା ଥିବ, ତାଙ୍କୁ ତ କିଏ ବି ଧରୁନଥିବେ, ଦରକାର ପଡ଼ୁଥିଲେ ସେ ପୋଲିସ ଗାଡ଼ିରେ ବି ନେଇକି ପଳାଉଥିବେ, ତାଙ୍କେ କିଛି କହିବେନି। ଆଜ୍ଞା, ଏଇ ଯେଉଁ 2 ଜଣ ଅଛନ୍ତି, ସତରେ ଆଜ୍ଞା ସେ ପଣ୍ଡିତ ପୁଅ, କିନ୍ତୁ ଆପଣ
जम्मा आपणको पी साला परे डाकिबो मद अ अ अ अ नेकि चले जिवो जम्मा मद पद आज्ञा पियंतनी कि निजर जीवन बर्बाद करंतनी मु बीजेडी दल जिला परिषद भुवन तीन नंबर जोन जिला परिषद मोटे लोकप्रियता भलो अछि लोकन सहित बीजेडी भलो संपर्क अछि मो तना मते फसिया पे राजनीति के नष्ट करबा पे से मनोट चक्रण कर जनु आज्ञा ए बाबद रे जत्ते बेले पुलिस आज्ञा को हमें पचर ले हेले कियोन करबे लुक्की की थिल्ले मात्र किछ लुच्चे दे थांदे एबे तो लुक्की और किछ नाही बा एबे पूरा सामना रे पड़े जाय छे हमर हम छाड़ी किए सार हुते पचरिया ना हो जे पुलिस कन्स्टेबल रही सर्विस जाजपुर जिला जखपुरा पुलिस स्टेशन दुईटा लाइव बुलेट आम पाइच आउ जे अरेस्ट होती सुभाष माझी एकताली अरविंद दास मोहुलपाल तीन जन को आम अरेस्ट करेस्टिगेसन जना पड़ो कि आम पाखे जहाँ मान खबर था यही माने ही मेन लोक एवं अन्य मानक साहस देखी भी करो थिले जा हो थैंक यू धन्यवाद आज्ञा आपन को डिपार्टमेंट रो नोक है कि भी आपन न नुके कि तांके हाजत रे पुरै चंदे आपन को सेति पई सालु आ ए बाबद रे आ जने स्थानीय सार केण कहउ छथि टिक सुन दियो ढेंकाल रो गली कंदी रे प्रत्येक टी कुजी बीजेडी नेता वर्तमान मुख्यमंत्री को आहुर पावरफुल बोली निजक प्रतिपादन करुछंती ये बर्तन जहाँ को धराई से जन जिला परिषद सदस्य सीए तीन नंबर जोन भुवन रु जीति सीए अबिका दंभर सहित कहते मोर मद दोकान अच्छी मुझे डुप्लिकेट मद दोकान कर बीजेडी नेता मुखिया तुम मद बिक मात्र तुमको एवॉर्ड मिले निज लोक घर कम घर बिजनेस घर कले घर पड़ी अलग कथा सी कह कौन कर हाँ मुझे देखिए मोर ये मो बापा खेणी दे ड्रेस मुझे पिंधी देखिए क्या कर बड़ापा कहते तुम बिक तुमको एवॉर्ड मिले सी बिकले खराब कथ गुड़ा गोटे पचार खराब कथ कौन सीजे मो मुहर लज्जा नहीं मत बिकुले मुहर भी लज्जा ना मुझे बीजेडी दल जिला परिषद भुवन तीन नंबर जोन जिला परिषद मोटे लोकप्रियता भल अच्छी लोक सहित बीजेडी भल संपर्क अच्छी मो तेनाली मत फसा राजनीति के नष्ट करवाण कर हाउ आज्ञा ये कौन घटना चलती मुझे जापारे कि गोटे कथा कह एठी जदि पावर रे थिबा मणिस मणिस भी मार देबो आके छाड़ देबे ताकू हौ आज्ञा ए सब कथा देखि मात्र मु गोटे सिद्धांत रे उपनीत हेली बुझले वर्षा जुआडे छत्ता टिके सियाडे करुथिबे बुझले जदि इनबैलेंस हेई गले पानरु चिन्ह खसी गला एंती बसियो कान धरि के ओ भूले गला आउ नले मु घटना देखैबे कल तो कोन हला किंतु ता पर घटना जे चांदनी छाड़बनी पूरा सैनिटाइजर हाथ में लगे पछरे पड़ जाव से पर्यटन पछरे पड़ी आज्ञा जिते पर्यटन आपण मैंने ही भूल कम करेंगे हेले एवं आपण मैंने मो पछरे पड़ते मुँह भी आपण मानक पछरे पड़ी कौन पर कहला आम दुजण भल पाइबा बेस निबिड़